ସେ ଝମକୁ ସେ ପେଲିକି ଛାଡ଼ିଦେଲେ ସଞ୍ଜୟ ଦାସ ବର୍ମା କହିଲେ 11:00 ସୁଦ୍ଧା ତମ ଘରେ ଯାଇ ତମ ପିଲାକୁ ନେଇ ପହଞ୍ଚି ଯିବୁ। ସ୍ୱାମୀକି ନେଇ ପ୍ଲିଜ ରାଜନୀତି କରନ୍ତୁ ନାହିଁ, ରାଜନୀତି ପ୍ଲିଜ କରନ୍ତୁ ନାହିଁ, ଏତିକିରେ ଷ୍ଟପ୍ କରିଦିଅନ୍ତୁ, ରାଜନୀତି ଆଗକୁ ବଢ଼ାନ୍ତୁ ନାହିଁ, ମୁଁ ଏତିକି କହୁଛି, ଆଉ କହିପାରିବିନି। ମୋ ସ୍ୱାମୀକି ନେଇ ପ୍ଲିଜ ରାଜନୀତି କରନ୍ତୁନି। ରାଜନୀତି କାହିଁ ବନାଉଛନ୍ତି, ରାଜନୀତି ବନାନ୍ତୁନି ପ୍ଲିଜ, ରାଜନୀତି ବନାନ୍ତୁନି।